ସାହାଯ୍ୟ କରୁଛି ଆମର ଜଙ୍ଗଲ ଜମି ପାଇଁ, ଆମର ପାହାଡ଼ ପାଇଁ, ଆମର ପାଣି ପବନ ପାଇଁ, ଆମର ଏ ଗଛପତ୍ର ପାଇଁ ନଷ୍ଟ ହୋଇଯିବ ବୋଲିକରି ଆମେ ସମସ୍ତେ ଇଟା ସମସ୍ତେ ବିଦେଶର ଲୋକମାନେ ସବୁ ଆସିକରି ଏଠି ଟୁଲି କରି ଆମେ ପର୍ବ ପାଲୁଛୁ। ପର୍ବ ପାଲୁଛୁ ବୋଲେ ଆମର ନିୟମଗିରି ରଜା ପାଇଁ ପର୍ବ ପାଲୁଛୁ। ନିୟମଗିରି ପର୍ବତରେ ହେଉଥିବା ସାଂସ୍କୃତିକ ପର୍ବ, ଭାରତ ତଥା ଭାରତ ବାହାରେ ଚାଲୁଥିବା ବିଭିନ୍ନ ଜନ ଆନ୍ଦୋଳନ ପାଇଁ ଏକ ପ୍ରେରଣା। ଏଇ ନିୟମଗିରିର ନିୟମ ରାଜାଙ୍କର ପୂଜା ହିଁ ତାଙ୍କୁ ପ୍ରେରଣା ଦେଉଛି, ଗୋଟିଏ ସୂତ୍ରରେ ବାନ୍ଧି ରହୁଛି, ଯଦ୍ୱାରା ସେମାନେ ପଲ୍ଲୀ ସଭାଠାରୁ ଆରମ୍ଭ କରି ଦେଶର ସର୍ବଶ୍ରେଷ୍ଠ କୋର୍ଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିଜୟ ହାସଲ କରୁଛନ୍ତି। ନାଚ ଗୀତ କରି କରି ବାଜା ବୁଜି କରି କରି ନିୟମ ରଜାମାନଙ୍କୁ ମାନିସ କରି କରି ଏଇ ପୂଜା ଚାଲିଛି। ଆମେ ଜଙ୍ଗଲ ନଷ୍ଟ ହେବ, ପାଣି ନଷ୍ଟ ହେବ, ଆମର ମାଟି ନଷ୍ଟ ହେବ, ଏଟା ନ କଲେ ହେଇପାରିବ ନାହିଁ ବୋଲିକରି କରାହେଇଛି, ଚାଲିଛି ଏମିତି। ପର୍ବ କେବେଠୁ ପାଳନ କରି ଆସୁଛ ଦାଦା? ଏ ପର୍ବ ଆଗରୁ ଗାଁ ଭିତରେ କରିଥିଲେ, ଆମର ମାଠି ନ ଜନ୍ମ ହେଲା ପର୍ବ, ମାଠି ଯେମିତି ଜନ୍ମ ହେଲା ସେତି ସେମିତିଠାରୁ ଆରମ୍ଭ କରି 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 ଆଗଠାରୁ ଆମେ ପୂଜା ପୂଜା କରି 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 ଆମର ଦାଦି ଅଜା ଠାରୁ ପର୍ବ ପାଳନ କରି କରି ଆସୁଛନ୍ତି କରିଛନ୍ତି। ସେ ପାଇଁ ଆମେ ମଧ୍ୟ ସେମିତି ଏକା କରୁଛି। କୁପାନି ପାହାଡ଼ମାନଙ୍କୁ ନେବୁ ବୋଲିକରି କାରଖାନା ଲାଞ୍ଜିଗଡ଼ ବାନ୍ଧିଲାକୁ ନାଇଁ, ଗାଁରେ କଲେ ହେବ ନାହିଁ, ଗାଠି ଉପରେ ଚଲାଇବା ବୋଲିକରି 2002 ଆରମ୍ଭ କରି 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 ଆମେ ଚାଲିଛି। ଜିତିକରି ସେ ସୁପ୍ରିମକୋର୍ଟରେ ସେ ମନେ କ'ଣ କରୁଛନ୍ତି କି ଏଟା ଆମକେ ଦିଅ ବୋଲିକରି କୁପାନି ବେଦନା ଯାଇକରି ସେ ସୁପ୍ରିମକୋର୍ଟରେ ହୋଟେ ବୁଲୁଛି। ଏଟା ସୁପ୍ରିମକୋର୍ଟରେ ହୋଟେ ବୁଲିକରି ଆମେ କ'ଣ ପାଇଁ ଛାଡ଼ିଦେବୁ? ଆମେ ତ ନିୟମଗିରି ଜଙ୍ଗଲ, ଆମର ଜଙ୍ଗଲ ଜମି, ଆମର ଜଙ୍ଗଲ ଜମି ଅଧିକ ଅଛି, ଆମର ନିୟମଗିରି ପାହାଡ଼ ଅଧିକ ଅଛି, ଆମର ସେ ଗଛପତ୍ର ଅଧିକ ଅଛି, ଡାଲମୂଳ ଅଧିକ ଅଛି, ଆମର ସେ ଅଶ୍ୱପତ୍ର ଅଧିକ ଅଛି, ଅଶ୍ୱପତ୍ର ନିୟମଗିରି ଅଶ୍ୱପତ୍ର ସମସ୍ତେ ବତୁଛନ୍ତି, ସମସ୍ତେ ଖାଉଛନ୍ତି, ଆମର ସେ ସରକାର ପ୍ରକାର ଅଶ୍ୱପତ୍ର ଆମେ କାଟୁନାହିଁ, ଚିରମୂଳ ଅଶ୍ୱ ଏକା ଆମେ କାଟୁଛୁ। ସେ ନିୟମଗିରି ପାହାଡ଼ରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ ପର୍ବ 112 ଗାଁର ଲୋକମାନଙ୍କୁ ଏକ ଡୋରିରେ ବାନ୍ଧିକି ରଖିଛି। ଏ ସଂସ୍କୃତି, ଏ ପରମ୍ପରା, ଏ ପର୍ବ ସବୁଦିନ ବଞ୍ଚିବାର ଆବଶ୍ୟକତା ରହିଛି। ମୁଁ ସରୋଜ କୁମାର ସୁନା, କଳାହାଣ୍ଡି ଜିଲ୍ଲା ନିୟମଗିରି ପର୍ବତରୁ ଇଣ୍ଡିଆ ଅନହଡ଼ ପାଇଁ।